ପରିଚୟଟା କହିବେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ପରଶୁରାମ ଯୁବକ ସେବା ସଂଗଠନର ସଭାପତି ଅଛି। ଦୀପାବଳି ପାଇଁ କ'ଣ କହିବେ? ମୁଁ ପ୍ରଥମେ ମୁଁ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କୁ ଏବଂ ଗୁରୁଜନ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି ମୋ ତରଫରୁ। ଏବଂ ଦୀପାବଳି ଉପଲକ୍ଷେ, କାଳୀ ପୂଜା ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆ ବିଷୟରେ ଆପଣ କ'ଣ ଆଉ କ'ଣ କହିବାକୁ ଚାହୁଁଛନ୍ତି? ଦୀପାବଳି ଉପଲକ୍ଷେ ମୁଁ ଏତିକି ମୋର ଅନୁରୋଧ, ବାଣ ଆପଣମାନେ ସମସ୍ତେ ଫୁଟାନ୍ତୁ, କିଛି ମାନେ ନାହିଁ, କିନ୍ତୁ ଛୋଟ ପିଲାଙ୍କୁ ଯେମିତି ଯେଉଁ ଫୁଟିବା ବାଣ ନ ଦିଅନ୍ତୁ। ଫୁଟିବା ବାଣ ଦେଲେ କ'ଣ, ସୁଖ ସମୟରେ ଯେମିତି ଆପଣଙ୍କ ଲାଇଫରେ ଦୁଃଖ ନ ଆସୁ ଏବଂ ସେ ବାଣ ଫୁଟେଇକି ଆପଣ ସୁଖ କରିବା ସମୟରେ ଯେମିତି ହସ୍ପିଟାଲରେ ଆପଣଙ୍କ ସେ ସମୟ ନ କଟୁ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କ ଜୀବନରେ ଦୀପାବଳିରେ ଯେମିତି ଅନେକ ଆନନ୍ଦ ଏବଂ ଖୁସିରେ କଟୁ, ଏତିକି ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଯେଉଁ ବାଣ ଦେଖୁଛନ୍ତି ଆପଣ, ବାଣରେ ଦେଖିଥିବେ ଦେବାଦେବୀଙ୍କର ଏବଂ ଆପଣ ହିନ୍ଦୁ ଧର୍ମର ପ୍ରତ୍ୟେକ ଦେବାଦେବୀ ଏବଂ ଭଗବାନଙ୍କର ଯେଉଁ ଫଟୋ ରଖିକି ବାଣ ଫୁଟାଉଛନ୍ତି ଏବଂ ଆପଣ ଦୟାକରି ସେ ବାଣ ଆଣନ୍ତୁନି। କାରଣ ସେଇ ବାଣ ଆପଣମାନେ ଆଣିବେ, ସେଇ ବାଣରେ ନିଆଁ ଲଗେଇବେ, ଆପଣ ଦେବାଦେବୀଙ୍କ ଦେହରେ ନିଆଁ ଲଗେଇଲା ଭଳିଆ ଲାଗିବ ଏବଂ ତା ପରଦିନ ସକାଳୁ ତାକୁ ଗୋଡ଼ରେ କୁଦିକି ଆପଣ ଚାଲିବେ। ଏଇଟା ଭାରି ଦୁଃଖର କଥା। ଏବଂ ପ୍ରତ୍ୟେକ ହିନ୍ଦୁ ସଂଗଠନ ଏବଂ ଅନୁଷ୍ଠାନକୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଆର ବିରୋଧୀ କରନ୍ତୁ, ଯେମିତି ଇଏ ଯୋଉ ସମାଜ ପ୍ରତି ଖରାପ ପ୍ରଭାବ ନ ପଡ଼ୁ। ଦୀପାବଳି ଖୁସିର ସମୟ ଏବଂ ଦୁଃଖ ନ ଆସୁ କାହା ଲାଇଫରେ, ମୁଁ ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି, ମା କାଳୀଙ୍କ ପାଇଁ ପ୍ରାର୍ଥନା କରୁଛି। ମୋ ତରଫରୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।